ଦେଖନ୍ତୁ ମୁଁ ଆଜି ପତ୍ରପୋଡ଼ା ଅଣ୍ଡା ପ୍ରସ୍ତୁତ କରିବାକୁ ଚାହୁଁଛି। କଦଳୀ ପତ୍ରରେ ଆଜି ଅଣ୍ଡାକୁ ପତ୍ରରେ ଶୁଖିଲା ପତ୍ରରେ ମୁଁ ପୋଡ଼ିବି। ଦେଖନ୍ତୁ ମୁଁ କଦଳୀ ପତ୍ରରେ ପ୍ରଥମେ ଚଉତି ବନେଇ ଦେଇଛି, ଆଉ ଅଣ୍ଡା ମାତ୍ର ଗୋଟିଏ ଆଣିଛି, ଆଉ ଶୁଖିଲା ପତ୍ରରେ ମୁଁ ନିଆଁ ଜାଳି ତାକୁ ପୋଡ଼ିବି। ଦେଖନ୍ତୁ କଦଳୀ ପତ୍ରରେ ଯେଉଁ ବନା ହେଇଛି ଚଉତି, ତା ଦେହରେ ଗୋଟିଏ ଅଣ୍ଡା ଫୁଟେଇକି ମୁଁ ଢାଳିଲି। ତାପରେ ରସୁଣ, ରସୁଣ ଦେଇ ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ମୁଁ ନିଆଁ ଜାଳିବି, ନିଆଁ ଜାଳିଲେ ହିଁ ତା ଉପରେ ମୁଁ ଚଉତିକୁ ରଖିବି। ଦେଖନ୍ତୁ ନିଆଁ ବର୍ତ୍ତମାନ ଧୀରେ ଧୀରେ ଜଳିବାକୁ ଜଳିଲାନି। ତାପରେ ଅଣ୍ଡାକୁ ମୁଁ ଭଲ ଭାବରେ ଗୋଳେଇଦେବି, କାହିଁକିନା ଲୁଣଟା ହିଁ ଯଦି ମିକ୍ସ ହେଇନଥିବ ତାହେଲେ ଭଲ ଲାଗିବନି। ଲୁଣଟା ମିକ୍ସ ହେଇଥିଲେ ପାଟିକି ସ୍ୱାଦ ଲାଗିବ ଅଣ୍ଡା। ଦେଖନ୍ତୁ ବର୍ତ୍ତମାନ ମୁଁ ନିଆଁ ଉପରେ ଚଉତିକି ରଖିଲି, ଧୀରେ ଧୀରେ ନିଆଁ ଜଳିବାକୁ। ତା ଉପରେ କାହିଁକିନା ଯେଉଁ ପତ୍ର ପୋଡ଼ା ଯେହେତୁ ଅଣ୍ଡା ପତ୍ର ପୋଡ଼ିକି ଉଡ଼ିବ, ସେଥିପାଇଁ ମୁଁ କଦଳୀ ପତ୍ରକୁ ଢାଙ୍କୁଣି ବନେଇଦେଲି। ଦେଖନ୍ତୁ ତା ସାଇଡ଼୍ରେ ନିଆଁ ଜଳି ଷ୍ଟାର୍ଟିଂ ହେଲାନି, ଯେହେତୁ ମୋଟା କଦଳୀ ପତ୍ର ପୋଡ଼ିବାକୁ ଟାଇମ୍ ଲାଗିବ। ମୋ ଛୋଟବେଳ କଥା କହୁଛି, ମୋ ଜେଜେମା ଥିଲା ଯେ ସିଏ ଶାଳୁଆ ପତ୍ରରେ ଅଣ୍ଡାକୁ ପୋଡ଼ିଥିଲା, ବହୁତ ଶୀଘ୍ର ପୋଡ଼ି ଯାଇଥିଲା, ଆଉ ମୁଁ ଶାଳୁଆ ପତ୍ରରେ କେଉଁଠୁ ପାଇବି, ସେଥିପାଇଁ ମୁଁ କଦଳୀ ପତ୍ରରେ ପ୍ରସ୍ତୁତ କଲି। ଦେଖନ୍ତୁ ଗୋଟିଏ ଅଣ୍ଡା ମାତ୍ର ନେଇଛି, କାହିଁକିନା ପତ୍ରରେ ପଡ଼ୁଛି ନା, ସେଥିପାଇଁ କଦଳୀ ପତ୍ର ପୁଣି ମୋଟା, ସେଥିପାଇଁ ସେ ଲେଟ୍ ହେବ ସିଝିବା ପାଇଁ, ସେଥିପାଇଁ ଗୋଟିଏ ହିଁ ଅଣ୍ଡା ନେଇଛି। ଦେଖନ୍ତୁ ପତ୍ର ସାଇଡ଼୍ରେ ଜଳି ଜଳି ସରି ଆସିଲାନି, କଦଳୀ ପତ୍ର ଭିତରେ ପୋଡ଼ିନି, ତ ଅଣ୍ଡା ସିଝିନଥିବ। ଟିକିଏ ଚଉତିକି ଟିକିଏ ହଲେଇ ଦେଲେ ସେ ଭଲକି ସିଝିବ, ଜାଳ ବାଜିବ। ଦେଖନ୍ତୁ ଅଣ୍ଡା ବର୍ତ୍ତମାନ ସିଝି ଆସିଲାନି, କାହିଁକିନା ପତ୍ର ଟିକିଏ ପୋଡ଼ି ଆସିଲାନି, ସେଥିରେ ଜଣାପଡ଼ୁଛି ଅଣ୍ଡା ଟିକିଏ ସିଝି ଆସିଲାନି। ଏଇ ଦେଖନ୍ତୁ ଅଣ୍ଡା ମୁଁ ପ୍ରସ୍ତୁତ ହେଇଗଲା, ଯେହେତୁ ପତ୍ର ପୋଡ଼ା ସେଥିପାଇଁ ଟିକିଏ ଟିକିଏ ପୋଡ଼ା ଦାଗ ଲାଗିବ। ଦେଖନ୍ତୁ କଲର୍ ପୁରା ଭଲ ଆସିଛି, ଦେଖନ୍ତୁ ଏବେ ବର୍ତ୍ତମାନ ଖାଇବା, ଏବେ ପୁରା ଖାଇବା ରେଡ଼ି ହେଇଗଲା। ଓଃ କି ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି।